ଆଜିଠାରୁ ଆରମ୍ଭ ହେଲା ଏମ୍ବିସିସି ଚାମ୍ପିୟନ ଟ୍ରଫି 2025-26। ଏହା 30 ତାରିଖ ଦିନ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଆଜି ଥିଲା ଏହାର ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ଟାକରା ହାଇସ୍କୁଲର ଆଲୁମିନି କମିଟି ସଭାପତି ପ୍ରଦୀପ କୁମାର ସାହୁ ଯୋଗ ଦେଇଥିବା ବେଳେ ଯୁବ ସାମ୍ବାଦିକ ପ୍ରିୟବ୍ରତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଆଜିର ପ୍ରଥମ ଦିନରେ କ୍ରୀଡ଼ା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଏମ୍ବିସିସି କ୍ରିକେଟ କ୍ଲବର ସଭ୍ୟ ଶିବାନନ୍ଦ ସାହୁ ଓ ସଞ୍ଜିତ ନାୟକ ପ୍ରମୁଖ ପରିଚାଳନା କରିଥିବା ଜଣାପଡ଼ିଛି। ଆମର ଗୋଟେ ଆଜି କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଯେଉଁଟା ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ହୁଏ। ଏଇଟା ଆମ ଏମ୍ବିସିସି ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି, ଚାମ୍ପିୟନ ଟ୍ରଫି 2025ରୁ ଏବେ ଷ୍ଟାର୍ଟିଂ କରୁଛୁ। ହଁ, ଆଜି ହେଉଛି କ୍ରିକେଟର ଫାଷ୍ଟ ଓପନିଂ, ଉଦ୍ଘାଟନ ଦିବସ ଆଜି। ଆଜିର ମ୍ୟାଚ୍ ପରିଚାଳନା ଆମର ଶିବାନନ୍ଦ ସାହୁ, ସଞ୍ଜୀବ କୁମାର ନାୟକ। ଏଇଟା ଆଉ ଦୀର୍ଘ 5-6 ଦିନ ଧରି ଚାଲିବ ଏଇଟା। ଆଜିର ଯେଉଁ ମ୍ୟାଚ୍ଟି, ଆଜିର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏମ୍ବିସିସି କ୍ଲବ୍ ଆଉ ଏହାକୁ ଉଦ୍ଘାଟନ କରିଥିଲେ ଆମର ଆଲୁମିନି କମିଟିର ସଭାପତି ପ୍ରଦୀପ କୁମାର ସାହୁ ଏବଂ ଯୁବ ସାମ୍ବାଦିକ ପ୍ରିୟବ୍ରତ ଆଚାର୍ଯ୍ୟ। କରଡ଼ାବଣି ଭର୍ସେସ୍ ମୁଣ୍ଡଳି। ନାଇଁ, ନିଶ୍ଚିତ ଭାବରେ କ୍ରିକେଟ ତ ଏଠି ବହୁତ ଲୋକପ୍ରିୟ, ବହୁତ ଦର୍ଶକ ବି ଆସନ୍ତି ଏବଂ ଟାକରା କ୍ଲବ୍ ବହୁତ ଆୟୋଜନ କରିଛି। ମୁଁ ମଧ୍ୟ ଏ ପୂର୍ବରୁ ମଧ୍ୟ ବହୁତ ପିଲାବେଳୁ ବି ଖେଳି ଆସିଛି। ଖେଳ ତ ନିଶ୍ଚିତ ଦରକାର। ଖେଳ, ପାଠପଢ଼ା ସାଙ୍ଗରେ ଖେଳ ବି ଆବଶ୍ୟକ ଯୁବ ସମାଜ ପାଇଁ। କ୍ରୀଡ଼ା ଦ୍ୱାରା ଆମର ଶରୀର, ମନ ସବୁ ସୁସ୍ଥ ରହେ। ଏହାଦ୍ୱାରା ଭାଇଚାରା ମଧ୍ୟ ବଢ଼େ, ସୁସମ୍ପର୍କ ମଧ୍ୟ ବଢ଼େ। ଖେଳଟା କେବଳ ଗୋଟିଏ ହାର ଜିତର କଥା ନାହିଁ, ଏହାଦ୍ୱାରା ସମ୍ପର୍କ ମଧ୍ୟ ବଢ଼ିଥାଏ, ଏହାଦ୍ୱାରା ମନ ମଧ୍ୟ ଖୁସି ରୁହେ।